ନମସ୍କାର, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଯେମିତିକି ଆଜି ଜାଣିଛନ୍ତି, ଆଜି ହେଉଛି ଆମ ମହାଦେବଙ୍କ ମହାଶିବରାତ୍ରି। ତ ଆଜି ମୁଁ ବନେଇଛି ବାବାଙ୍କ ପାଇଁ ମୋ ହାତ ରନ୍ଧା କ୍ଷୀରି ଆଉ ବାବାଙ୍କ ପାଇଁ ସୁଜିର ହାଲୱା। ଆଉ ଆପଣ କ'ଣ ବନେଇଛନ୍ତି ଭୋଗ ଲଗାଇବା ପାଇଁ? ନମସ୍କାର, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଯେମିତିକି ମୁଁ ମୋ ଆଗ ଭିଡ଼ିଓରେ କହିଥିଲି ମହାଶିବରାତ୍ରି ଦିନ କେମିତି ପୂଜା କରିବେ, ତ ଆଜି ହେଉଛି ସେଇ ମହାଶିବରାତ୍ରି। ଆଉ ସେଇଦିନ ମୁଁ କ'ଣ କ'ଣ ପୂଜା କଲି, କେମିତି କରିଥିଲି, ଆମେ କ'ଣ କଲୁ, ମନ୍ଦିର କେମିତି ଗଲୁ, ସବୁ ଭିଡ଼ିଓରେ ଦେଖେଇଛି। ତ ସବୁଠୁ ଫାର୍ଷ୍ଟ ଆମେ ମନ୍ଦିର ଗଲୁ। ଘରେ ପୂଜା ସାରିକି ଏଇଠି ଆମେ ମନ୍ଦିର ପହଞ୍ଚି ସାରିଛୁ। ଆଉ ଯାହାକି ଆମେ ଯେଉଁଟା ବି ପୂଜା ସାମାନ, ଆମେ ସେଇ ସବୁ କିଣିନେଲୁ ଆଗ। ଆଉ ଗୋଟେ, I M so ସରି, ମୋ ସ୍କେଡ୍ୟୁଲ୍ ଟିକେ ବିଜି ଥିଲା, ତ ଭିଡ଼ିଓଟା ମୁଁ ବହୁତ ଲେଟ୍ରେ ପୋଷ୍ଟ କରିଛି ଆଉ ତା ପାଇଁ ମୋତେ କ୍ଷମା କରିଦେବେ। ମହାଦେବ ସମସ୍ତଙ୍କ ଉପରେ କୃପା କରନ୍ତୁ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଲି ଭିଡ଼ିଓ ଦେଖୁଛନ୍ତି ସିନା, ଲାଇକ୍ କରୁନାହାନ୍ତି। ତ ମୁଁ ରିକ୍ୱେଷ୍ଟ, ସେମାନଙ୍କୁ ଲାଇକ୍ କରିଦେବେ। ଆଉ ଫାର୍ଷ୍ଟ ଆମେ ନନ୍ଦୀ ମହାରାଜଙ୍କୁ ପ୍ରଣାମ କଲୁ ଆଉ ତାପରେ ଆମ ମନ୍ଦିର ପୂଜା ଷ୍ଟାର୍ଟ କଲୁ। ବେଲପତ୍ର ରଖିବୁନୁ? ମହାଶିବରାତ୍ରି ପୂଜା ପାଇଁ ଆମେ ସକାଳେ ଯାଇଥିଲୁ 18 ନମ୍ବର ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରକୁ। ଏଇଠି ଆମେ କୂଅରୁ ପାଣି ନେଇ ସାରିଲା ପରେ ମନ୍ଦିରକୁ ଜୁହାର କରିକି ଆମେ ପ୍ରବେଶ କରୁଛୁ। ଆଉ ଏଇ ଦିନ ମନ୍ଦିରଟା ବି ବହୁତ ଭିଡ଼ ଥିଲା। ତ ଦେଖିପାରୁଥିବେ କେମିତି ସମସ୍ତେ ଲାଇନ୍ରେ ଅଛନ୍ତି, ବହୁତ ଲମ୍ବା ଲାଇନ୍ ଥିଲା। ଆମ ପୂଜା ସବୁ ସାରିଲୁ ଆମେ। ଆଉ ଦେଖିପାରୁଥିବେ କେମିତି କ'ଣ ମୁଁ ଦେଖାଉଛି। ଆଉ ଯଦି ଆପଣ ରାଉରକେଲାରୁ, ତ ନିଶ୍ଚୟ 18 ନମ୍ବର ଚନ୍ଦ୍ରଶେଖର ବାବାଙ୍କ ମନ୍ଦିର ଯିବେ ଆଉ ଦର୍ଶନ କରିବେ। ଏଇଠି ବି କୁହନ୍ତି ସତ ପ୍ରତିମା ଅଛି ବାବାଙ୍କର। ମୁଁ ଯେତିକି ଯାଇଛି, ଜାଣିଛି ବାବାଙ୍କ ପ୍ରତିଜ୍ଞା କ'ଣ ଅଛି। ତ ନିଶ୍ଚୟ ଯିବେ ଯଦି ଆପଣ ରାଉରକେଲାରୁ ଅଛନ୍ତି ତ। ଆଉ ପୂଜା ସରିଲା ପରେ ଆମେ ମନ୍ଦିରର ପରିକ୍ରମଣା କରୁଛୁ। ଏଇଠି ଆପଣ ଦେଖିପାରୁଥିବେ। ଏଇଠି ମୁଁ ଯାଉଛି ବାବାଙ୍କ ପାଇଁ ଜଳ ଆଣିବା ପାଇଁ, ଯାହାକି ମନ୍ଦିରରେ ବହୁତ ଭିଡ଼ ଥିଲା। ତ ଯାହା ବି ପୂଜା କରିଥିଲେ, ନନା କରିଥିଲେ। ତ ସାଇଡ଼୍ରେ ଆଉ ଗୋଟେ ଛୋଟିଆ ମନ୍ଦିର ବାବା ସ୍ୱପ୍ନେଶ୍ୱରଙ୍କର ଅଛି। ତ ମୁଁ ସେଇଠି ଜଳ ନିଜ ହାତରେ ଢାଳିବା ପାଇଁ ମୁଁ ଯାଉଛି। ତ ମୁଁ ଆସିଲି କୂଅ ପାଖରେ, କୂଅରୁ ପାଣି ଆଣିକି ଗଲି ଜଳ ନେଇକି। ଆଉ ବାବାଙ୍କୁ ନିଜ ହାତରେ ଅଭିଷେକ କରିବା ବି କଥା। ମୁଁ ସେଇଦିନ ବାବାଙ୍କୁ ନିଜ ହାତରେ ବି ଅଭିଷେକ କରିଥିଲି। ଯେହେତୁ ମନ୍ଦିରରେ ବହୁତ ଭିଡ଼ ଥିଲା, ତ ସେଇ ଭିତରେ ନନା ଖାଲି କରିଥିଲେ। ଏଇ ସାଇଡ଼୍ରେ ଆସିକି ଆମେ କରିଦେଇଥିଲୁ ଆମ ନିଜ ହାତରେ। ଆଉ ବହୁତ ସାରା ଯେମିତିକି ବାବା ବେଲପତ୍ରରେ ଲୁଚି ଯାଇଥିଲେ। ଆମେ ଗଲାବେଳେ ଟିକେ ଲେଟ୍ ହେଇଯାଇଥିଲା ମନ୍ଦିର, ତ ମୁଁ ବେଲପତ୍ରକୁ ସାଇଡ଼୍ କରିକି ମୋ ବେଲପତ୍ର ଚଢ଼େଇଲି। ତାପରେ ବାବାଙ୍କୁ ଅଭିଷେକ କଲି ଜଳରେ। ଆଉ ଏମିତି ଆମେ ଦୁଇ ଭଉଣୀ ବି ଆମ ପୂଜା ସାରିଲୁ ସେଇଠି ହିଁ। ଆଉ କ'ଣ କହିବି, ବାବାଙ୍କ ଦୟା ଥିବାରୁ ମୁଁ ଏଇ ଭିଡ଼ିଓଟା ବନଉଛି। ଆଉ ମୁଁ ବହୁତ ସରି କହିବା ପାଇଁ ଚାହୁଁଛି, ମୋ ସ୍କେଡ୍ୟୁଲ୍ ଟିକେ ବିଜି ଥିଲା, ତ ମୁଁ ଏତେ ଦିନ ହେଲା ଭିଡ଼ିଓଟା ଅପଲୋଡ଼ ଜମାରୁ କରିପାରୁନଥିଲି। ତ ତା ପାଇଁ ବହୁତ ବହୁତ ସରି। ଆଉ ଦେଖନ୍ତୁ, ଏଇଠି ମୋ ଭଉଣୀ ବି ଜଳରେ ଅଭିଷେକ କରିଦେଲା ବାବାଙ୍କୁ। ଆଉ ଆମେ ଦୁଇ ଭଉଣୀ ମିଶିକି ପୂଜା କଲୁ। ଆଉ ଆମେ ମମିଙ୍କ ସହିତ ଯାଇଥିଲୁ ମନ୍ଦିର। ଏଠି ମୋ ଭଉଣୀର ବି ପୂଜା ସରିଯାଇଛି। ତାପରେ ମାଆଙ୍କୁ ଦର୍ଶନ କଲୁ। ଆଉ ଆମ ପୂଜା ସବୁ ସରିଲା ପରେ ଆମେ ଆମ ଘରକୁ ରିଟର୍ଣ୍ଣ ହେଲୁ। ଘରେ ରିଟର୍ଣ୍ଣ ହେଇକି ମୁଁ ବନେଇଥିଲି ବାବାଙ୍କ ପାଇଁ ଭୋଗ। ମୁଁ ସେଇଟା ବି ଆଗକୁ ଦେଖେଇବି। ଆମ ପୂଜା ସରିଲା, ଏବେ ଆମେ ଘର ପାଇଁ ବାହାରି ଗଲୁ। ଏଇଠି ଆମେ ଘରେ ପହଞ୍ଚିଲା ପରେ ମୁଁ ବାବାଙ୍କ ପାଇଁ ବନେଇଥିଲି ଭୋଗରେ କ୍ଷୀରି, ଯେମିତି ମୁଁ କ୍ଷୀରିର ରେସିପିଟା ଆଗରୁ ସେୟାର କରିଥିଲି ଆପଣମାନଙ୍କ ସହିତ। ତାପରେ ବନେଇଥିଲି ବାବାଙ୍କ ପାଇଁ ସୁଜିର ହାଲୱା। ଆଉ ଏଇଠି ମୋ କ୍ଷୀରି ଅଲମୋଷ୍ଟ ହେଇସାରିଥିଲା ଆଉ ଏଇଠି ମୋ ହାଲୱା ବି ହେଇସାରିଥିଲା। ମୁଁ ସୁଜିର ବନେଇଥିଲି। ଆମ ଭୋଗ ହେଲା ପରେ ମୁଁ ସନ୍ଧ୍ୟାରେ ଘରେ ପୂଜା କରିଥିଲି। ମନ୍ଦିରରେ ଜାଗର ଜାଳିବା ପୂର୍ବରୁ ଆମେ ଆମ ଘରେ ପୂଜା କରିସାରିଥିଲୁ। ଆଉ ଏଇ ଦିନ ମା ପାର୍ବତୀଙ୍କୁ ଆମେ ଯାହା ବି ଅଳଙ୍କାର ସାମାନ ଥାଏ, ଯେମିତି ସାଜସଜ୍ଜାର ଅଳତା, ସିନ୍ଦୁର, କଳା ଆଉ ଆଦି, ହଳଦୀ ଆଦି, ଏସବୁ ମାଆଙ୍କୁ ଅର୍ପଣ କରିଥିଲୁ। ଆଉ ଆମ ଘର ପୂଜା ସାରିକି ଆମେ ମନ୍ଦିର ଯାଇଥିଲୁ। ଆପଣ ଦେଖିପାରୁଥିବେ ମୁଁ ପୂଜା ସାରିଛି। ଯେମିତି ମୋ ଆଗ ଭିଡ଼ିଓରେ ମୁଁ କହିଥିଲି, ସେମିତି ପ୍ରୋସେସ୍ରେ କଲୁ। ଆଉ ତାପରେ ଆମେ ମନ୍ଦିର ଗଲୁ। ମନ୍ଦିର ଗଲା ପରେ ମନ୍ଦିର ବୁଲିଲୁ। ତାପରେ ଯେମିତିକି ଆମ ଦୀପ ଜଳାନ୍ତି, ଜାଗର କରନ୍ତି, ଆମ ଦୀପ ଜଳା ସରିଲା। ତାପରେ ଆମେ ବାହାରେ ଟିକେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ଆଉ ଦେଖିବା ଆପଣ ଦେଖିପାରୁଥିବେ ଆମ ମନ୍ଦିରଟି କେତେ ଭିଡ଼ ଥିଲା। ଆଉ ପୁରା ଦୀପାବଳି ଭଳିଆ ମୋତେ ଫିଲ୍ ହେଉଥିଲା ସେଇଦିନ। ସବୁ ଯେଉଁ ଜାଗା ଦେଖୁ, ସେଇଠି ଖାଲି ଦୀପ, ଦୀପ, ଦୀପ। ଆଉ ଆମ ମହାଦେବଙ୍କ ପ୍ରତିଜ୍ଞା ତ ଆମେ ସମସ୍ତେ ଜାଣିଛୁ, ଭୋଳାଙ୍କର ଆମେ ସବୁ ଦିବାନୀ। ଆଉ ଦେଖିପାରୁଥିବେ ଏଇଠି ଆମର କେମିତି ଦୀପ ସବୁ ରଖିଛନ୍ତି ଲୋକମାନେ। ସବୁ ଦୀପ ଜଳା ମାନେ ଦେଖିକି ଆଖି ପାଉନଥିଲା। ଆଉ ଆମେ ଦୀପ ଲଗେଇଲୁ, ରାତି ସାରା ଅନିଦ୍ରା ଥିଲୁ ଯେହେତୁ ଆମେ। ଆଉ ଏଇଠି ଆମର ସେଇ ମନ୍ଦିର ପରିଷଦର ରାତି ସାରା ଯେମିତି କୀର୍ତ୍ତନ ବଗେରା ହୁଏ, ସେସବୁ ହେଇଥିଲା। ଏଇଠି ଗୋଟେ ଛୋଟ ଛୁଆଟା ଡାନ୍ସ ଆମେ ଅଧା ପୂଜାରେ ଉଠି ଯାଇଛୁ। ଆମେ ପୁରା ପୁରା ଝାଉଁଳି ଗଲୁ। ରେ ରେ, ଦୂରକୁ ଯାଅ, ଝାଉଁଳା ପାଟି। ଆମେ ପୁରା ଡ୍ୟାମେଜ୍ ହେଇଯାଇଛୁ, ଆମର କିଛି ନାହିଁ। ସେଥିପାଇଁ ଆମକୁ କେମିତି ଜଲ୍ଦି ଜଲ୍ଦି ଟାଇମ୍ ପଳେଇ ଯାଉ, ଘରେ ଗଲେ ଟିକେ ରେଷ୍ଟ କରିବୁ। ଏମିତି ହିଁ ଆମ ଦୀପ ଲଗା ସରିଲା ପରେ ଏବେ ହେଇଗଲାଣି ଆମର 3:30 ଉପରେ ହେଇଯାଇଥିଲା ସମୟ। ଆଉ ମନ୍ଦିର ଅଲମୋଷ୍ଟ ଖାଲି ହେଇଯାଇଥିଲା। ଆଉ ମହାଦୀପ ଉଠିଲା ବେଳେ ଆମର 4:30 ହେଇଯାଇଥିଲା। ଏଇଠି ମହାଦୀପ ବି ଆମର ଉଠିଗଲା। ମହାଦୀପ ଉଠିଲା ପରେ ଯେମିତିକି ସମସ୍ତେ ଘରେ ରିଟର୍ଣ୍ଣ ହେଇଯାଆନ୍ତି। ଆର ଦିନ ସକାଳେ ଆମେ ମର୍ଣ୍ଣିଂରେ ମନ୍ଦିର ଗଲୁ। ଏଇଠି ମହାଦୀପ ଆମର ଉଠିଯାଇଛି। ଆଉ ଆମେ ଘରକୁ ଫେରୁ ଫେରୁ ହେଇଯାଇଥିଲା ଆମର ସକାଳ 6ଟା ପାହାନ୍ତି ହେଇଯାଇଥିଲା। ଆଉ ମୁଁ ରହୁଛି। Thank you for watching. ଆଉ ହର ହର ମହାଦେବ, ଜୟ ଜଗନ୍ନାଥ।